हरे कृष्णा। समस्त मातृ पितृ एवं गुरुजन समस्त वैष्णव वृंद को मोर दंडवत प्रणाम। आज शुभ आविर्भाव तिथि श्रीकृष्णकर जन्म उत्सव तिथि समस्त को मोर भक्तिपत प्रणाम। भगवान श्रीकृष्ण कौ भली भावरे आविर्भाव होते चलतु यही भगवान सुंदर लीला उपरे आमे आज श्रवण करिबा। तेबे आपण माने जदि यह चैनल टिकु नुआ देखुछेंती तेबे दया करी चैनल टिकु सब्सक्राइब लाइक करिबा को अनुरोध एवं भिडियोटी शेष पर्यंत देखिबा पई अनुरोध। भगवान यही धराधाम को कहीं आसते जेते बेले यही जगत रे अधर्म रो संख्या बढ़ी जाए एवं धर्म रो पराजय हुए अधिक पाप बढ़ी चले सेते बेले यही शत्रु मानंकु संघार करिबा पई भगवान श्रीकृष्ण यही धराधाम रे आविर्भाव हुए एवं यही शत्रु मानंकु पराजय करती एवं शिक्षा दियंती। भगवान श्रीकृष्ण तांकर सही लीला माध्यम रे भगवान यही लीला माध्यम रे यही सब जगत रे तांकर लीला प्रकट करती। तेबे कौन सतरे कौन भगवानंकर जन्म हुए भगवान होछंती अविनाशी भगवान होछंती भगवान होछंती अविनाशी से अमर अजय तेणु तांकर मृत्यु नहीं किंबा जन्म मध्य नहीं से केवल यही धराधाम रे लीला करिबा पाई एवं समस्त लोकों को शिक्षा देबा पाई यही पृथ्वी को आसंती एवं तांकर लीला को से प्रकट करांती। तेबे भगवान वसुदेव एवं देवकी भगवान श्रीकृष्ण को पाइबा पाई पुत्र रूप से तपस्या करिथिले तांकर एही तपस्या रे भगवान श्रीकृष्ण संतुष्ट हेथिले एवं सेमानंकु से वर मध्य प्रदान करिथिले कहिले मु तुम गर्भर अष्टम संतान रूप से आविर्भाव हेबे। जेतेबेले कंस माता देवकी एवं वसुदेव को अन्याय रे अन्याय करी ତାଙ୍କୁ ଅଧିକରୁ ଅଧିକ କଷ୍ଟ ଦେଲା ତେବେ ଭଗବାନ ସହ୍ୟ ନ କରିପାରି ସେ ପୁତ୍ର ରୂପରେ ଏବଂ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ରାତ୍ରି ସମୟରେ ଭଗବାନ ଯେତେବେଳେ ସେଇ କାରାଘରରେ ତାଙ୍କର ଯେଉଁ ଶକ୍ତି ପ୍ରକଟ ହେଲା ସେତେବେଳେ ମାତା ଦେବକୀଙ୍କର ଶରୀରକୁ ଉଜ୍ଜ୍ୱଳ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେହି ଜ୍ୟୋତି ବସୁଦେବଙ୍କ ପାଖରେ ଯାଇ ତାଙ୍କ ହୃଦୟରେ ବିରାଜମାନ କଲା ଏବଂ ବସୁଦେବଙ୍କ ପାଖରୁ ଟ୍ରାନ୍ସଫର ହୋଇ ଦେବକୀଙ୍କ ପାଖକୁ ତାଙ୍କ ଗର୍ଭରେ ଯାଇ ସେଇ ଶକ୍ତି ବିରାଜମାନ କଲା ଏବଂ ମାତା ଦେବକୀଙ୍କ ଗର୍ଭରେ ଏହି ଅଷ୍ଟମ ସନ୍ତାନ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଥିଲେ। ସେ 10 ମାସ ପର୍ଯ୍ୟନ୍ତ ଆମେ ଯେଉଁଭଳି ମଣିଷମାନେ ଗର୍ଭରେ ରହୁଛେ ସେଇଭଳି ସେ ଗର୍ଭରେ ନଥିଲେ। ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଶରୀର ହେଉଛି ଚିନ୍ମୟ ଶରୀର ତାଙ୍କର ଜନ୍ମ ନାହିଁ କିନ୍ତୁ ଆମମାନଙ୍କର ହେଉଛି ଭୌତିକ ଶରୀର ଆମର ଜନ୍ମ ଅଛି ଏବଂ ମୃତ୍ୟୁ ମଧ୍ୟ ଅଛି ତେଣୁ ଭଗବାନ ଯୁଗେ ଯୁଗେ ସେ ତାଙ୍କର ଏହି ଲୀଳାକୁ ପ୍ରକଟ କରନ୍ତି
ଏବଂ ଅଧର୍ମର ପରାଜୟ କରନ୍ତି। ସମସ୍ତ ଲୋକମାନଙ୍କୁ ସେ ଶିକ୍ଷା ଦିଅନ୍ତି। ସୂର୍ଯ୍ୟ ଯେଉଁଭଳି ଭାବରେ ଉଦୟ ମଧ୍ୟ ହେଉଛି ଏବଂ ଅସ୍ତ ମଧ୍ୟ ହେଉଛି, ଆମ ଆଖିକୁ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି ଆମମାନଙ୍କର ଆଖିକୁ ଦେଖାଯାଉନି, କିନ୍ତୁ ସୂର୍ଯ୍ୟ ଅଛି। ସେହିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଉଦୟ ହୁଅନ୍ତି ବା ପ୍ରକଟ ହୁଅନ୍ତି, ଲୀଳା କରନ୍ତି ଏବଂ ସେ ଅପ୍ରଘଟ ହୁଅନ୍ତି। ତାଙ୍କର ଲୀଳା ସମାପ୍ତ ହୋଇଗଲା ପରେ ସେ ଅପ୍ରଘଟ ହୁଅନ୍ତି। ତେଣୁ ଭଗବାନଙ୍କର ଜନ୍ମ ନାହିଁ କିମ୍ବା ମୃତ୍ୟୁ ମଧ୍ୟ ନାହିଁ। ଏହା ଆମେ ପୁରାଣ ପୋଥି ଭଗବତ ଗୀତା ଉପରେ ଶ୍ରବଣ କରିପାରିବା। ଭଗବାନ ଶ୍ରୀକୃଷ୍ଣ ଏହି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ରାତ୍ରି ସମୟରେ ଜନ୍ମ ହେଇଥିଲେ ବା ଆବିର୍ଭାବ ହେଇଥିବାରୁ ସମସ୍ତେ ଏହି ଦିନଟାକୁ ବହୁତ ଆଡ଼ମ୍ବର ଭାବରେ ଏବଂ ଆନନ୍ଦ ଭକ୍ତିପୂର୍ଣ୍ଣ ଭାବରେ ସମସ୍ତେ ପାଳନ କରୁଛନ୍ତି। ଏହି ଭଗବାନଙ୍କର ଏହି ତିଥି ଜନ୍ମାଷ୍ଟମୀକୁ ଯେଉଁମାନେ ପୁତ୍ର ସନ୍ତାନ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଦିନରେ ଯଦି ସେମାନେ ବ୍ରତ ରଖନ୍ତି, ଉପବାସ ରଖନ୍ତି, ତେବେ ଭକ୍ତିପୂର୍ଣ୍ଣ ଭାବରେ ଭଗବାନଙ୍କର ନାମ ଜପ କରନ୍ତି, ଭଗବାନ ସେମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ସନ୍ତୁଷ୍ଟ ହୋଇଥାନ୍ତି। ଭଗବାନଙ୍କର କଲ୍ୟାଣରୁ, ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କୁ ପୁତ୍ର ସୁପୁତ୍ର ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଯିଏ ଯେଉଁଭଳି ଭାବରେ ମନରେ କିଛି କାମନା ରଖିକି ଭଗବାନଙ୍କର ଏହି ବ୍ରତଟିକୁ କରିଥାନ୍ତି ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଫଳ ପ୍ରାପ୍ତି ହୋଇଥାଏ। ଯେଉଁମାନେ କିଛି ମନରେ ମନସ୍କାମନା ରଖିକି ଭଗବାନଙ୍କର ଏହି ଅଷ୍ଟମୀ ତିଥିଟିକୁ ଉପବାସ ରଖିଥାନ୍ତି ତେବେ ଭଗବାନ ସେମାନଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବର ପ୍ରଦାନ କରିଥାନ୍ତି। ସୁଖ, ଐଶ୍ୱର୍ଯ୍ୟ, ଶାନ୍ତି, ଭକ୍ତି, ଆଧ୍ୟାତ୍ମିକ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଜଣେ ଏକାଦଶୀ ବ୍ରତଟାକୁ ପାଳନ କରିପାରୁନଥାଏ କିମ୍ବା ଉପବାସ କରୁନଥାଏ, ଏହି ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଯଦି ଏହି ଅଷ୍ଟମୀ ତିଥିକୁ ସେ ଭକ୍ତିପୂର୍ଣ୍ଣ ଭାବରେ ଉପବାସ ରଖିଥାଏ, ତେବେ ତାଙ୍କୁ 101 ତିଥିର ଫଳ ପ୍ରାପ୍ତ ହୋଇଥାଏ। ଭଗବାନ ହେଉଛନ୍ତି ଐଶ୍ୱର୍ଯ୍ୟର ଅଧିକାରୀ, ଆନନ୍ଦର ଅଧିକାରୀ, ତେଣୁ ଯିଏ ତାକୁ ଭକ୍ତି ଭାବରେ ଭଗବାନଙ୍କୁ ସେବା ପୂଜା କରନ୍ତି ସେମାନେ ଏହି ଭକ୍ତି ପ୍ରାପ୍ତ ହୋଇଥାନ୍ତି, ଆଧ୍ୟାତ୍ମିକତା ପ୍ରାପ୍ତ ହୋଇଥାନ୍ତି, ଶାନ୍ତି ପ୍ରାପ୍ତ ହୋଇଥାନ୍ତି ଏବଂ ଶାନ୍ତିରେ ସେମାନେ ଜୀବନଯାପନ କରନ୍ତି। ତେଣୁ ଆସନ୍ତୁ ଆମ୍ଭେମାନେ ଏହି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ସମର୍ପିତ ହେବା ଏବଂ ଜୀବନଟାକୁ ଭକ୍ତିମୟ କରିବା ଏବଂ ଆନନ୍ଦ ଉପଭୋଗ କରିବା। କହିବାରେ ଯଦି କିଛି ତ୍ରୁଟି ରହିଯାଇଥିବ ତାହେଲେ ଦୟାକରି ଆପଣମାନେ କ୍ଷମା କରିବେ। ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ହରେ କୃଷ୍ଣ।